ମଣିଷର ସ୍ୱାର୍ଥ ଆଗରେ ଜଙ୍ଗଲର ସବୁଠୁ ବଡ଼ ଜନ୍ତୁ କେତେ ଅସହାୟ ହୋଇପାରେ, ଏହି ଚିତ୍ର ହିଁ ବୟାନ କରୁଛି। ମଣିଷ ଭଳି ଯଦି ପାଟି ଖୋଲି ହାତୀ କଥା କହୁଥାନ୍ତା ତାହେଲେ ହୁଏତ ପ୍ରଶ୍ନ କରିଥାନ୍ତା, ଭୁଲ ରହିଲା କେଉଁଠି? ଏତେ ବଡ଼ ବଡ଼ ଗୋଡ଼ରେ ବେଡ଼ି ପଡ଼ିଲା କାହିଁକି? ହାତୀର ବସତିରେ ଜନବସତି ଗଢ଼ିଲା ମଣିଷ, ଆଉ ମଣିଷର ବାସସ୍ଥାନ ଆଡ଼କୁ ଯେତେବେଳେ ଦନ୍ତା ଚାଲିଆସିଲା, ଆକ୍ରୋଶର ଶିକାର ହେଲା। ମଣିଷର ସୁରକ୍ଷା ପାଇଁ କୁହନ୍ତୁ ବା ସ୍ୱାର୍ଥ ପାଇଁ କୁହନ୍ତୁ, ଦନ୍ତାକୁ କାବୁ କରିବା ପାଇଁ ପ୍ରଥମେ ହାତୀକୁ ଅଚେତ କରାଗଲା, ଆଉ ଯେତେବେଳେ ଜଙ୍ଗଲରେ ଛାଡ଼ିବାକୁ ଉଦ୍ୟମ ହେଲା ସେଠି ବି ମଣିଷ ସ୍ୱାର୍ଥରେ ବାଧା ସୃଷ୍ଟି ହେଲା। ଜଙ୍ଗଲରେ ଛାଡ଼ିବା ପାଇଁ ବିରୋଧ ହେବାରୁ ପ୍ରାଣୀ ଉଦ୍ଧାର କେନ୍ଦ୍ରରେ ବନ୍ଦୀ ପାଲଟିଗଲା ରାଜଧାନୀରେ ବୁଲୁଥିବା ସେହି ଜଙ୍ଗଲୀ ହାତୀ। ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଉଛି ଆନିମଲ୍ ପ୍ରୋଟେକ୍ସନ୍ ଲକୁ, କାରଣ ହାତୀର ସମ୍ପୂର୍ଣ୍ଣ ଅଧିକାର ଅଛି ବନ୍ୟ ଜଙ୍ଗଲରେ ବୁଲିବା ପାଇଁ, ଏବଂ ଯଦିଓ ସେ ଜନବସ୍ତିକୁ ପଶି ଆସିଥିଲା ପରଦିନ, ତାକୁ ସେମାନେ କାବୁ କରିଥିଲେ ଟ୍ରାଙ୍କୁଲାଇଜ୍ କରି, କିନ୍ତୁ ତା ପରବର୍ତ୍ତୀ କାଳରେ ଜଙ୍ଗଲରେ ଛାଡ଼ି ପାରିନଥିଲେ, କାରଣ ଲୋକ ବିରୋଧୀ ଜନବିରୋଧୀ ହେଇଥିଲା ବୋଲି, କିନ୍ତୁ ଯଥାଚେଷ୍ଟା କରିବା କଥା ଏବଂ ଯଥାଶୀଘ୍ର ଜଙ୍ଗଲରେ ଛାଡ଼ିବା କଥା। ଭୁବନେଶ୍ୱରରୁ ଉଦ୍ଧାର ହୋଇଥିବା ଦନ୍ତା ହାତୀ ଗୋଡ଼ରେ ତିନି ଦିନ ହେଲା ବେଡ଼ି ପଡ଼ିଛି। ହାତୀକୁ ଟ୍ରାଙ୍କୁଲାଇଜ୍ କରାଯିବା ପରେ ଚନ୍ଦକା ଅଭୟାରଣ୍ୟରେ କୁମାରଖୁଣ୍ଟି ପ୍ରାଣୀ ଉଦ୍ଧାର କେନ୍ଦ୍ରରେ ବନ୍ଦୀ ଅବସ୍ଥାରେ ରଖାଯାଇଛି, ଫଳରେ ହାତୀର ସ୍ୱାସ୍ଥ୍ୟାବସ୍ଥା ନେଇ ଅନେକ ପ୍ରଶ୍ନ ଉଠୁଛି। ଏମିତିକି ବାରମ୍ବାର ଟ୍ରାଙ୍କୁଲାଇଜ୍ କରାଯିବାରୁ ତାର ଅବସ୍ଥା ଭଲ ନଥିବା କୁହାଯାଉଛି। ଗୋଡ଼ ବନ୍ଧା ହେବା କାରଣରୁ ହାତୀଟି ବିରକ୍ତ ଭାବ ପ୍ରକାଶ କରିବା ସହ ଆକ୍ରମଣ କରିବାକୁ ଉଦ୍ୟମ କରୁଛି। ବେଡ଼ି ପକାଇକି ଯେମିତି ଆଗରୁ ଇନ୍ଷ୍ଟାନ୍ସ ଅଛି, ଆପଣ ଯାଜପୁରରୁ ଗୋଟେ ହାତୀ ସେମିତି ରେସ୍କ୍ୟୁ କରାଯାଇଥିଲା, ସେ ହାତୀଟା ମରିଯାଇଥିଲା। ଯେହେତୁ ଜଙ୍ଗଲରେ ବୁଲୁଥିଲା ଖୋଲା ଆକାଶରେ, ସେ ନିଶ୍ଚୟ ଚେଷ୍ଟା କରିବ ବେଡ଼ିକୁ ଛିଣ୍ଡେଇବା ପାଇଁ, ଯାହାଫଳରେ କି ବଡ଼ ଆଘାତ ହେବ। ଆଉ ମୋର ଆଶଙ୍କା ରହୁଛି ଯେ ଯେତେ ଜଲ୍ଦି ତାକୁ ସେମାନେ ଛାଡ଼ି ଦିଅନ୍ତୁ ଜଙ୍ଗଲରେ, ଯୋଉ ଜଙ୍ଗଲରେ ଛାଡ଼ନ୍ତୁ ନିର୍ଦ୍ଧାରଣ କରାଯାଏ କୋଉ ଜଙ୍ଗଲରେ ଛଡ଼ାଯିବ। ହାତୀକୁ ସ୍ଥାନାନ୍ତର କରିବା ପାଇଁ ଟ୍ରାଙ୍କୁଲାଇଜ୍ କରିବା ପରେ ହାଇୱାରେ ଠିଆ କରି ନିଆଯାଇଥିଲା, ଏମିତିକି ଗୋଡ଼ରେ ଲୁହା ଶିକୁଳି ଓ ପ୍ଲାଷ୍ଟିକ୍ ରସି ବନ୍ଧା ଯାଇଥିଲା। ଏତିକିରେ କଥା ସରିନଥିଲା, ଶେଷରେ ସ୍ଥାନାନ୍ତର ଉଦ୍ୟମ ବିଫଳ ହେବାରୁ ଗୋଡ଼ରେ ବେଡ଼ି ପକାଇ ରଖାଯାଇଛି। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ।